Hi friend, welcome to my channel. ଆଜି ଆମେ ବନେଇବା ଭନିଲା ଆଇସ୍କ୍ରିମ୍। ଚାଲନ୍ତୁ କ'ଣ କ'ଣ ଦରକାର ଦେଖିନେବା। ମୁଁ ହାଫ୍ ଲିଟର ମିଲ୍କ ନେଇଛି, ତାକୁ ଗ୍ୟାସ୍ରେ ବସେଇକି ଗରମ କରିନେବା। ମିଲ୍କ ଟିକେ ଥିକ୍ ହେଲା ତକ୍ ଆମେ ତାକୁ ଗରମ କରିବା। ମୁଁ ଏଠି ବନେଇକି ଦେଖେଇବି ଅଟାରେ କେତେ ଟେଷ୍ଟି ଆଇସ୍କ୍ରିମ୍ ବନିକି ରେଡ଼ି ହେବ। ଦେଖିବେ କେତେ ହି ଟେଷ୍ଟି ଆଇସ୍କ୍ରିମ୍ ଅଟାରେ ବନେଇକି ଆପଣଙ୍କୁ ଦେଖେଇବି ଭନିଲା ଫ୍ଲେଭରର। ମିଲ୍କକୁ ଆମେ ଭଲସେ ଗୋଳେଇବା ମଝିରେ ମଝିରେ, ମିଲ୍କ ଯେମିତି ତଳେ ନ ଲାଗିଯିବ। ଟିକେ ଥିକ୍ ହେଲା ତକ୍ ଆମେ ତାକୁ ଗରମ କରିବା। ଏଠି ମୁଁ ଗୋଟେ କପ୍ ମିଲ୍କ ବାହାର କରିକି ରଖି ନେଇଥିଲି ହାଫ୍ ଲିଟର ମିଲ୍କରୁ, ତାକୁ ମୁଁ ଅଟାରେ ଗୋଳେଇବି। ଏବେ 1.5 ଟି ସ୍ପୁନ୍ ଅଟା ଗୁଣ୍ଡ ନେଇଛି। ଏଥିରେ ଆମେ ମିଲ୍କ ଗୋଳେଇବା, ଯେଉଁଟା ମୁଁ ବାହାର କରିକି ରଖିଥିଲି ଗୋଟେ କପ୍। ଭଲସେ ଗୋଳେଇ ନେବା, ଯେମିତି ଏଠି ଏୟାର ବବଲ୍ସ ହେବନି। ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ ଫ୍ରେଣ୍ଡ, ମୁଁ କେତେ ଭଲ ଭାବରେ ୟାକୁ ମିକ୍ସ କରୁଛି। ଭଲ ଭାବରେ ମିକ୍ସ ନ କଲେ ଏୟାର ବବଲ୍ସ ରହିଯିବ, ତ ଆମକୁ ଭଲ ଭାବରେ ୟାକୁ ମିକ୍ସ କରିବା ପାଇଁ ପଡ଼ିବ। ଯଦି ଏଠି ଏୟାର ବବଲ୍ସ ରହିଯାଏ, ତାହେଲେ ପରେ ଆମେ ଯେତେବେଳେ ୟାକୁ ମିକ୍ସିରେ ପକେଇକି ଗ୍ରାଇଣ୍ଡିଙ୍ଗ କରିବା, ସେତେବେଳେ ଏୟାର ବବଲ୍ସ ଠିକ୍ ହେଇଯିବ। ତ ସେଥିପାଇଁ କିଛି ଟେନସନ୍ ନେବେନି କି କାହିଁକି ମୋର ଏୟାର ବବଲ୍ସ ରହିଲା। ଚାଲନ୍ତୁ ଦେଖିନେବା, ଏବେ ଆମର ରେଡ଼ି ହେଇଗଲାଣି ମିଲ୍କ। ଦେଖନ୍ତୁ, ମିଲ୍କ ପୁରା ଥିକ୍ ହେଇଯାଇଛି। ଭଲ କି ଗୋଳେଇ ନେବା ଆମେ ତାକୁ, ଯେମିତି ମିଲ୍କ ତଳେ ନ ଲାଗିଯାଏ, ନହେଲେ ଆଇସ୍କ୍ରିମ୍ ପୁରା ଖରାପ ହେଇଯିବ, ତାର ଟେଷ୍ଟ ବି ଖରାପ ହେଇଯିବ। ମିଲ୍କ ଯଦି ପତଳା ରହେ ତାହେଲେ ଆଇସ୍କ୍ରିମ୍ ଭଲସେ ହେବନି, ତ ଆମକୁ ମିଲ୍କକୁ ଟିକେ ଥିକ୍ କରିବାକୁ ପଡ଼ିବ। ଦେଖନ୍ତୁ, ଏବେ ରେଡ଼ି ହେଇଗଲାଣି। ଭଲ କି ଗୋଳେଇ ନେବା। ଏବେ ଆମେ ଏଥିରେ ଚିନି ପକେଇବା। ମୁଁ ଏଠି 2 ଟେବଲ୍ ସ୍ପୁନ୍ ଚିନି ପକାଉଛି। ଆପଣ ବେଶୀ ମିଠା ଚାହିଁଲେ ବେଶୀ ମିଠା ପକାଇ ପାରିବେ, କମ୍ ମିଠା ଚାହିଁଲେ କମ୍ ମିଠା ପକାଇ ପାରିବେ, ତ ସେଇଟା ଆପଣ ସ୍ୱାଦ ଉପରେ ଡିପେଣ୍ଡ କରେ। ତ ମୁଁ ଏଠି 2 ଟେବଲ୍ ସ୍ପୁନ୍ ଚିନି ନେଇଛି। ଭଲ କି ଗଳେଇ ଦେବା। ଚିନିକୁ ଭଲ ଭାବରେ ଗଳେଇ ଦେଲା ପରେ ଆମେ ଏଥିରେ ଆଗରୁ ରେଡ଼ି ହେଇକି ରହିଥିବା ଅଟା ମିକ୍ସକୁ ପକାଇବା। ଧୀରେ ଧୀରେ ଆମେ ଅଟା ମିକ୍ସକୁ ପକାଇବା, ତାହେଲେ ଅଟା ତଳେ ଲାଗିଯିବନି। ବିଲକୁଲ ଧୀରେ ଧୀରେ ଗୋଳେଇବା ଆଉ ସ୍ଲୋ ଫ୍ଲେମ୍ ରଖିବା, ନହେଲେ ଅଟା ତଳେ ଲାଗିଯିବ ଆଉ ପୋଡ଼ିଯିବ। ଆମର କ୍ରିମି ଅଟା ଭଲସେ ହେବନି। ତ ଆମେ ୟାକୁ ଧୀରେ ଧୀରେ ଗୋଳେଇବା ଆଉ ଗ୍ୟାସ୍କୁ ଅଫ୍ କରିଦେବା। ଏବେ ଆମର କ୍ରିମି ଅଟା ବନିକି ରେଡ଼ି ହେଇଯାଇଛି। ଦେଖନ୍ତୁ, ଏତିକି ବହଳିଆ ରଖିବେ। ଆମେ ରୁମ୍ ଟେମ୍ପରେଚରରେ ୟାକୁ ରଖିବା, ତ ଅଟା ପରେ ଥିକ୍ ହେଇଯିବ, ତ ଆମକୁ ଟିକେ ପତଳା ରଖିବା ପାଇଁ ପଡ଼ିବ। ଚାଲନ୍ତୁ ଏବେ ଭନିଲା ଏସେନ୍ସ ପକାଇବା। ମୁଁ ଏଠି ଭନିଲା ଏସେନ୍ସ ନେଇଛି। ମୁଁ ହାଫ୍ ଲିଟର ମିଲ୍କରେ ହାଫ୍ ଟି ସ୍ପୁନ୍ ଅଫ୍ ଭନିଲା ଏସେନ୍ସ ପକାଇବି। ଯଦି ଆପଣ 1 ଲିଟର ମିଲ୍କ ନେଇଛନ୍ତି, ତାହେଲେ 1 ଟି ସ୍ପୁନ୍ ଅଫ୍ ଭନିଲା ଏସେନ୍ସ ପକାଇବେ। ତ ମୁଁ ଏଠି ହାଫ୍ ଟି ସ୍ପୁନ୍ ଭନିଲା ଏସେନ୍ସ ପକାଇବି। ଚାଲନ୍ତୁ ତାକୁ ପକାଇକି ଭଲସେ ମିକ୍ସ କରିନେବା। ଭଲସେ ମିକ୍ସ ହେଲା ପରେ ଆମେ ୟାକୁ ରୁମ୍ ଟେମ୍ପରେଚରରେ ଛାଡ଼ିଦେବା। ରୁମ୍ ଟେମ୍ପରେଚରରେ ଥଣ୍ଡା ହେଲା ପରେ ମିକ୍ସିରେ ୟାକୁ ପକାଇକି ଗ୍ରାଇଣ୍ଡ କରିବା। ଏବେ ଆମ କ୍ରିମି ଅଟା ପୁରା ଥଣ୍ଡା ହେଇଯାଇଛି। ଆମେ ତାକୁ ମିକ୍ସିର ଜାର୍ରେ କାଢ଼ି ନେବା। ସବୁ କ୍ରିମି ଅଟାକୁ ଆମେ ମିକ୍ସିର ଜାର୍ରେ କାଢ଼ି ନେବା। ଯଦି ଏୟାର ବବଲ୍ସ ରହିଯାଇଥାଏ, ତାହେଲେ ଆମେ ଯେତେବେଳେ ଗ୍ରାଇଣ୍ଡ କରିବା ସେସବୁ ମିଶିଯିବ। ଏବେ ଆମେ ୟାକୁ 10 ମିନିଟ୍ ପାଇଁ ମିକ୍ସିରେ ଗ୍ରାଇଣ୍ଡ କରିବା, ପୁରା କ୍ରିମି ଷ୍ଟ୍ରକ୍ଚର ଆସିଯିବ। ମୁଁ ଏବେ ଗ୍ରାଇଣ୍ଡ କରିନେଇଛି। ଦେଖନ୍ତୁ କେତେ ଭଲ ଭାବରେ କ୍ରିମି ମିକ୍ସଚର ବନିକି ରେଡ଼ି ହେଇଛି। ଦେଖନ୍ତୁ, ଆମେ ୟାକୁ ଯେତେ ଭଲ ଭାବରେ ଗ୍ରାଇଣ୍ଡ କରିବା, ସେତେ କ୍ରିମି ଅଟା ବନିକି ରେଡ଼ି ହେବ ଆଉ ଆଇସ୍କ୍ରିମ୍ ବହୁତ ହି ଭଲ ଭାବରେ ବନିବ। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି କେତେ କ୍ରିମି ଅଟା ବନିକି ରେଡ଼ି ହେଇଛି। ଆମେ ୟାକୁ ଏବେ ଗୋଟେ ଏୟାର ଟାଇଟ୍ କଣ୍ଟେନରରେ କାଢ଼ି ନେବା। ମିକ୍ସଚରକୁ ଗୋଟେ ଏୟାର ଟାଇଟ୍ କଣ୍ଟେନରରେ କାଢ଼ି ନେବା ଆଉ ରେଫ୍ରିଜରେଟରରେ ୟାକୁ 2 ଘଣ୍ଟା ପାଇଁ ଥଣ୍ଡା କରିବା ପାଇଁ ରଖିଦେବା। ବିଲକୁଲ ହି ଫ୍ରିଜରରେ ରଖିନେବା ଆମେ ୟାକୁ 2 ଘଣ୍ଟା ପାଇଁ। ପୁଣି ୟାକୁ ବାହାର କରିକି ମିକ୍ସିରେ ଆମେ କ୍ରିମି ଷ୍ଟ୍ରକ୍ଚର ଦେବା। ଏବେ 2 ଘଣ୍ଟା ହେଇଯାଇଛି, ଆମେ ୟାକୁ ରେଫ୍ରିଜରେଟରରୁ କାଢ଼ି ନେଇଛେ। ଦେଖନ୍ତୁ ଫ୍ରେଣ୍ଡ, କେତେ ସୁନ୍ଦର ଭାବରେ ଏଇଟା କ୍ରିମି ଷ୍ଟ୍ରକ୍ଚର ଆସିଯାଇଛି ତାର। ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, 2 ଘଣ୍ଟା ପରେ ମୁଁ ବାହାର କରିଛି ଆଉ ତାର କ୍ରିମି ଷ୍ଟ୍ରକ୍ଚର ଦେଖନ୍ତୁ କେତେ ସୁନ୍ଦର ଭାବରେ ହେଇଛି। ଆପଣ ଭାବିବେନି ଯେ ଏଇଟା ଅଟାରେ ହେଇଛି ଆଉ କଞ୍ଚା ଅଟା କଞ୍ଚା ଅଟା ଲାଗିବ କି କ'ଣ ଲାଗିବ। ବିଲକୁଲ ବି ଜାଣିପାରିବେନି ଯେ ଏଇଟା ଅଟାରେ ଆଇସ୍କ୍ରିମ୍ ହେଇଛି। ଆମେ ଏବେ ଏହାକୁ ପୁଣି ଥରେ ମିକ୍ସିରେ ପକେଇକି ଗ୍ରାଇଣ୍ଡ କରିବା। ମିକ୍ସିରେ ପକେଇକି 10 ମିନିଟ୍ ଗ୍ରାଇଣ୍ଡ କରିବା, ତାପରେ ଏ ଆହୁରି କ୍ରିମି ହେଇଯିବ ଆଉ ବହୁତ ହି ସୁନ୍ଦର ଆଇସ୍କ୍ରିମ୍ ବନିକି ରେଡ଼ି ହେବ। ଦେଖନ୍ତୁ, ମୁଁ ଏବେ 10 ମିନିଟ୍ ୟାକୁ ମିକ୍ସିରେ ପକେଇକି ଗ୍ରାଇଣ୍ଡ କରିନେଇଛି। କିନ୍ତୁ କେତେ ସୁନ୍ଦର ଭାବରେ ହେଇଛି। ବହୁତ ହି ସୁନ୍ଦର ଆଇସ୍କ୍ରିମ୍ ବନିକି ରେଡ଼ି ହେବ। ଆମେ ଯେତେ ମିକ୍ସ କରିବା, ସେତେ ହିଁ ସଫ୍ଟ ସଫ୍ଟ ହେଇଯିବ ଆଉ ବହୁତ ହି ସୁନ୍ଦର ଆଇସ୍କ୍ରିମ୍ ବନିବ। ଚାଲନ୍ତୁ, ଆମେ ସେଇ କଣ୍ଟେନରରେ ପୁଣି ୟାକୁ ଓଭର ନାଇଟ୍ ପାଇଁ ରେଫ୍ରିଜରେଟରରେ ରଖିଦେବା। ବିଲକୁଲ ଭଲ ଭାବରେ ଏୟାର ଟାଇଟ୍ କଣ୍ଟେନରରେ ଆପଣ କରିବେ। ମୋ ଉପରେ କିଛି ଆଲମଣ୍ଡ ଦେଇଦେଉଛି ଟେଷ୍ଟ ପାଇଁ। ୟାକୁ ଓଭର ନାଇଟ୍ ପାଇଁ ଆମେ ରେଫ୍ରିଜରେଟରରେ ରଖିଦେବା। ଦେଖନ୍ତୁ ଫ୍ରେଣ୍ଡ, ଏବେ ଚାଲନ୍ତୁ ଖୋଲିକି ଦେଖିବା। ମୁଁ ଓଭର ନାଇଟ୍ ରଖି ସାରିଲା ପରେ ହିଁ ଆପଣଙ୍କୁ ଦେଖାଉଛି ଆଇସ୍କ୍ରିମ୍ କେମିତି ହେଇଛି। ଚାଲନ୍ତୁ ଚେକ୍ କରିବା। ବିଲକୁଲ ଆଇସ୍କ୍ରିମ୍ ପୁରା ଭଲ ଭାବରେ ବସି ସାରିଛି। ବହୁତ ହି ଭଲ ଭାବରେ ଆଇସ୍କ୍ରିମ୍ ବନିକି ରେଡ଼ି ହେଇଛି। ମୁଁ ଆପଣଙ୍କୁ ଦେଖେଇବି ବାହାର କରିକି ବି କେତେ ସୁନ୍ଦର ଭାବରେ ହେଇଛି। ଆପଣ ନିଜେ ବନେଇଲେ ହିଁ ଜାଣିପାରିବେ ଯେ କେତେ ସୁନ୍ଦର ଭାବରେ ଏଇଟା ବନିଛି ଆଇସ୍କ୍ରିମ୍। ଚାଲନ୍ତୁ, ମୁଁ ଏବେ କାଢ଼ିକି ଆପଣଙ୍କୁ ଦେଖେଇବି। ଦେଖନ୍ତୁ କେତେ ସୁନ୍ଦର ଭାବରେ ବସିଛି ଆଇସ୍କ୍ରିମ୍, ବହୁତ ହି ସୁନ୍ଦର ଭାବରେ। ଟେଷ୍ଟ ବି ୟାର ବହୁତ ହି ସୁନ୍ଦର ଅଛି। ଦେଖନ୍ତୁ କେତେ ସୁନ୍ଦର ବସିଛି। ଆପଣ ବିଲକୁଲ ବି ଖାଇକି ଜାଣିପାରିବେନି ଯେ ଏଇଟା ଅଟାରେ ହେଇଛି। ବହୁତ ହି ଟେଷ୍ଟି ଲାଗିବ। ବହୁତ ହି ସୁନ୍ଦର ଭାବରେ ବନିକି ରେଡ଼ି ହେଇଛି। ଦେଖନ୍ତୁ ଫ୍ରେଣ୍ଡ, କେତେ ସୁନ୍ଦର ବନିଲା ଆଇସ୍କ୍ରିମ୍ ବନିକି ରେଡ଼ି ହେଇସାରିଛି। ମୁଁ ବନିଲା ଫ୍ଲେଭରର ବନେଇଛି। ଆପଣ ଚାହିଁଲେ ଷ୍ଟ୍ରବେରୀ ଫ୍ଲେଭରର ବି ବନେଇ ପାରିବେ। ବହୁତ ହି ସୁନ୍ଦର ଭାବରେ ବନିଲା ଆଇସ୍କ୍ରିମ୍। ତ ଫ୍ରେଣ୍ଡ, ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ।